ନେକ୍ସଟ କାଉନସିଲିଂ June 24 ଅଛି, ଯେଉଁଟା କି ଉଭୟର ପ୍ୟାରେଣ୍ଟସ ଆସିବେ, କାଉନସିଲିଂ ହବ। କାଉନସିଲିଂ କ'ଣ କରାଯିବ, ପଚାରିଲେ ଉଭୟଙ୍କ ପ୍ରୋବ୍ଲେମ କ'ଣ, କେମିତି ସଲ୍ଭ ହବ କ'ଣ, ସେ ବିଷୟ ବୁଝାଉଥିଲେ। ସେଇଟା ତ କହି ହବନି, କିନ୍ତୁ ଦେଖାଯାଉ, ଯେହେତୁ ହାଇକୋର୍ଟର ଫେଲ୍ ହେଇଛି ତ ଏଇଟା କ'ଣ ହବ, ଆଉ ଗୋଟେ ଇଏ ଚାଲିଛି, ପ୍ରୟାସ ଚାଲିଛି, ସେଟା କେତେଦୂର ସକ୍ସେସ ହବ ସେଟା ପରେ ଜଣା। ନାଇଁ ଆଜି ମୁଁ ଫାର୍ଷ୍ଟ ଟାଇମ୍ କାଉନସିଲିଂ ଆସିଲି, ଯେଉଁଟା କି ଫ୍ୟାମିଲି ଜଜ୍ ନିଜେ କାଉନସିଲିଂ କରିଛନ୍ତି ଆମ ଦୁଇ ଜଣଙ୍କର, ଆଉ ଆଗକୁ ବି ସେ ସାର୍ କାଉନସିଲିଂ କରିବେ June 24 ଉଭୟ ପ୍ୟାରେଣ୍ଟସ୍କୁ। ଯିଏ କିଛି ଏତେ କାଉନସିଲିଂ ମାନେ ଖାଲି ଉଭୟଙ୍କୁ ପଚରା ହେଇଛି, ମୁଁ ପୁରା ସାଟିସ୍ଫେକ୍ସନ୍ ଯେମିତି ପ୍ରୋସିଜର ହେବା କଥା ହେଇଛି, ଆଉ ଫ୍ୟାମିଲି ଜଜ୍ ସାର୍ ବି ଭଲ ସେ କାଉନସିଲିଂ କରିଛନ୍ତି, ଦେଖାଯାଉ ସେଇଟା ଭଗବାନଙ୍କ ଇଚ୍ଛା, ଆଉ ଯାହା ହବ ଆଗକୁ ଦେଖାଯିବ।